ଜୀବନରେ ଅନେକ ସମୟରେ ସତେ ଯେପରି ଲାଗେ କି ଆମେ ଆଉ ନିଜର ନିୟନ୍ତ୍ରଣରେ ନଥାଉ। ଯେଉଁ ଜିନିଷକୁ ଛୁଇଁଲେ ତାହା ବିଗିଡ଼ିଯାଏ। ଆପଣ ଯେକୌଣସି କାମ କଲେ ମଧ୍ୟ ସେଥିରେ ଭୁଲ ଭଟକା ହୋଇଯାଏ। ଆପଣ ଯେକୌଣସି ବ୍ୟକ୍ତି ବି ହେଉଥାନ୍ତୁ ନା କାହିଁକି, ଜୀବନରେ ଏମିତି ଏକ ସମୟ ଆସିବ ଯେ ଆପଣ ନିଶ୍ଚୟ ନିଃସହାୟ ହୋଇଯିବେ। କିନ୍ତୁ ମନେ ରଖନ୍ତୁ ଯେ ବିଫଳତା ହିଁ ସଫଳତାର ଚାବିକାଠି। ଯେତେବେଳେ ବି ଅସଫଳତାର ନାମ ପଡ଼େ, ସର୍ବପ୍ରଥମେ ଥମାସ ଏଡ଼ିସନଙ୍କ କଥା ମନେ ପଡ଼ିଯାଏ। ଆପଣମାନେ ଜାଣିଛନ୍ତି କି, ଘରେ ଯେଉଁ ବଲ୍ବ ବ୍ୟବହାର କରୁଛେ, ସେ ବଲ୍ବର ଉଦ୍ଭାବକ ହେଉଛନ୍ତି ଥମାସ ଏଡ଼ିସନ୍? ଆପଣମାନେ ଜାଣିଛନ୍ତି କି, ସେ ସେ ବଲ୍ବକୁ ଉଦ୍ଭାବ କରିବାକୁ ଯାଇ ସେ କେତେଥର ଅସଫଳ ହୋଇଥିଲେ? 999 ଥର ଅସଫଳ ହୋଇଥିଲେ ଏବଂ 1000 ନମ୍ବର ଥରରେ ସେ ସଫଳତା ପାଇଥିଲେ। ମୋର କହିବାର କଥା ଏହିକି ଯେ ସାଙ୍ଗମାନେ, ବାରମ୍ବାର ବିଫଳତା ହେଲା ପରେ ବି ଆପଣ ନିଜକୁ ହାର ମାନିବା କଥା ନୁହେଁ। ପରିଶ୍ରମ ଏପରି କରନ୍ତୁ ଯେ ଶେଷରେ ଭାଗ୍ୟ ମଧ୍ୟ ଆପଣଙ୍କୁ ସଫଳତାର ମୁକୁଟ ପିନ୍ଧିବାକୁ ବାଧ୍ୟ ହେବ। ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର ଯେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅନ୍ତୁ ନାହିଁ। ସାଙ୍ଗମାନେ, ଆପଣ ଯେପର୍ଯ୍ୟନ୍ତ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିଛନ୍ତି ଏବଂ ଦିନେ ନା ଦିନେ ଆପଣ ନିଶ୍ଚୟ ସଫଳତା ନିଶ୍ଚୟ ପାଇବେ। ଏହା ମୁଁ କହୁନାହିଁ, ଏହା ଇତିହାସ କହୁଛି। ରାଧେ ରାଧେ।